ଏ ପଥର ଚକ ପ୍ରାଚୀନ କାଳରୁ ଥିବା ଅନୁମାନ କରାଯାଉଛି। ସ୍ଥାନୀୟ ଲୋକଙ୍କୁ କହିବା କଥା, ପୁରୁଣା ସାହିର ସୁମନ୍ତ ନାୟକ ନିକଟସ୍ଥ ଖଡ଼ଗ ନଦୀ ନିତିଦିନ ପରି ଆଜି ବି ଗାଧୋଇବା ପାଇଁ ଯାଇଥିଲେ। ତାଙ୍କ ପାଦରେ ଏହି ପଥର ଚକ ବାଜିଥିଲା। ଏହାପରେ ନଦୀ ବାଲିରୁ ସେ ନିଜେ କାଢ଼ିବା ପାଇଁ ଚେଷ୍ଟା କରିଥିଲେ, କିନ୍ତୁ ସଫଳ ହୋଇନଥିଲେ। ସେ ନିଜେ ଯାଇ ଗ୍ରାମବାସୀମାନଙ୍କୁ ଏ ଚକ ବିଷୟରେ ଜଣାଇଥିଲେ। ତାପରେ ମହାସିଙ୍ଗି ଗ୍ରାମର ପୁରୁଣା ସାହିର ଲୋକମାନେ ମିଳିତ ଭାବେ ଏକତ୍ରିତ ହୋଇ ଖଡ଼ଗ ନଦୀର ଏହି ଅର୍ଜୁନ ଘାଟରୁ ପଥର ଚକଟିକୁ ପାଣିରୁ ଉଦ୍ଧାର କରି ଗାଁ ମୁଣ୍ଡରେ ଥିବା ହରିହର ଠାକୁରଙ୍କ ପୀଠ ନିକଟରେ ରଖି ପୂଜାର୍ଚ୍ଚନା କରୁଛନ୍ତି। ଗ୍ରାମବାସୀ ମିଳିମିଶି ଏ ଚକାକୁ ବଡ଼ କଷ୍ଟରେ ବହୁ ପରିଶ୍ରମରେ ଧରି ଆସି ଏଠି ରଖି ପୂଜା ଅର୍ଚ୍ଚନା କଲେ, ଯାହା ହେଉ ବଡ଼ ଖୁସିର କଥା। ଆମର ଯେଉଁ ଦ୍ୱାପର ଯୁଗର ଇତିହାସ ଆଜି କଳିଯୁଗରେ ଆମେ ଯେଉଁ ପାହୁଛନ୍ତି, ଏତିକି ଆମେ ସୌଭାଗ୍ୟ ନିଜକୁ ବୋଲି ମନେ କରିବା। ଏଠୁ ସ୍ୱପ୍ନ ଯେଉଁ ହେଇଥିଲା ସେଠି ଏକ ଅର୍ଜୁନଙ୍କର ରଥର ଚକ ଏଠି ଥିବାର ଆଉ ତାକୁ ପୁନରୁଦ୍ଧାର ବା ତାକୁ ଉଦ୍ଧାର କରିବାର ସ୍ୱପ୍ନ ଆଜ୍ଞାଙ୍କୁ ହେଇଥିଲା। ଏହି ପରିପ୍ରେକ୍ଷୀରେ ଆମେ ଗାଁ ଲୋକ ମିଶି ସମସ୍ତେ ଯାଇ ତାଙ୍କ ଦ୍ୱାରା ତାକୁ ଉଦ୍ଧାର ମଧ୍ୟ କରିଥିଲୁ। ଆସିକି ତାକୁ ଆମେ ଗୁପ୍ତ ଜାଗାରେ ଗୋଟେ ଜାଗାରେ ରଖିଲୁ ଆଜ୍ଞା, ଯାହାଫଳରେ ଏଇଥିପାଇଁ ଗୁପ୍ତ ଜାଗା ରଖିଲୁ କି ଚାରିଆଡ଼ୁ ଲୋକ ଆସି ସେ ଚକକୁ ନେବାକୁ ଚାହିଁଲେ। ଏଇ ଯେଉଁ ସ୍ଥାପନାର ଏବେ ପୁନରୁଦ୍ଧାର କାମ ଚାଲିଛି ସେ ମଠର, ଏଇ କଥା ଶୁଣି ଚାରିଆଡ଼ୁ ଲୋକ ପୁଣି ଥରେ ସେମିତି ଲମ୍ବା ଲାଇନ୍ ହେଇଟି ଜୁଟିବା ଆରମ୍ଭ ହେଇଗଲାଣି। ଏହା ଆମ ଗାଁ ପାଇଁ ଏକ ଗୌରବର ବିଷୟ ଆଜ୍ଞା। ଆସିଲା ବାଦେ ଦୁଇ ତିନିଟା କମିଟି ପାଇଁ ବୋଲି ଟଣାଉଟରା ହେଲେ, ହେଲା ପରେ ପରବର୍ତ୍ତୀ ଅନ୍ୟ ଲୋକ ମଧ୍ୟ ବାହାରେ ଆସିକି ଆକୁ ପଇସା ପତ୍ର ଦେଇକି ନେବୁ ବୋଲେ, ସେଠୁ ଆମେ ଭୟରେ ପଥର ତାକୁ ନିଶବ୍ଦ ଭାବରେ ଗୋଟେ ଜାଗାରେ ନେଇକି ତାକୁ ରଖିଲୁ। ରଖିଲା ପରବର୍ତ୍ତୀ ସମୟନ୍ତେ ଏ ପୁଣି ପୁନଶ୍ଚ ସ୍ୱପ୍ନ ହେଲା ଯେ ଏଇ ଜାଗାଟାକୁ ସଫା କରାଯାଉ, ଆଉ ଯେଉଁଠୁ ଜିନିଷ ସେଇଠି ନିଆ ଯାଇକି ସ୍ଥାପନ କରାଯାଉ ବୋଲାକୁ ଆଜ୍ଞା ଆମେ ସତ ବିଶ୍ୱାସ ବଣିକି ସତ୍ୟକୁ ଆଉ ବିଶ୍ୱାସକୁ ନେଇକି ଆମେ ଆକୁ ଆଣିକି ଏଠି ପ୍ରଦାୟକ ଭାବରେ ଆପଣମାନଙ୍କ ପାଖରେ ସମର୍ପିତ କରିଛୁ। ସ୍ୱପ୍ନ ଦେଶରୁ ସନ୍ଧାନ ମିଳିଲା ବିରଳ ପଥର ଚକର। ଗତ କିଛି ବର୍ଷ ପୂର୍ବେ ଖଡ଼ଗ ନଦୀ ଗର୍ଭରୁ ଏକ ଶିବଲିଙ୍ଗର ସନ୍ଧାନ ମିଳିଥିଲା, ଯାହାକୁ ଆଜି ବାଲିଗୁଡ଼ା ଅଞ୍ଚଳର ଲୋକମାନେ ଖଡ଼ଗେଶ୍ୱରଙ୍କ ନାମରେ ସୁରୁବାଲିଠାରେ ପୂଜାର୍ଚ୍ଚନା କରୁଛନ୍ତି। ସ୍ଥାନୀୟ ଲୋକଙ୍କ କହିବା ଅନୁଯାୟୀ ମହାସିଙ୍ଗି ମାଟି ଏକ ପୌରାଣିକ ମାଟି। ବିଭିନ୍ନ ଜାଗାରୁ ଲୋକ ଆସି ଦେଖିବା ପରେ ପଥର ଚକକୁ ନେଇ ଗବେଷଣା କରିବା ପାଇଁ ମାଗୁଛନ୍ତି, କିନ୍ତୁ ସ୍ଥାନୀୟ ଲୋକମାନେ ଦେବାକୁ ନାରାଜ। ପବିତ୍ର କାର୍ତ୍ତିକ ମାସରେ ଚକଟିକୁ ଉଦ୍ଧାର କରିଥିବାରୁ ଗାଁ ପରିସର ମଧ୍ୟରେ ଏକ ଭକ୍ତିମୟ ପରିବେଶ ସୃଷ୍ଟି ହେଉଛି। ସ୍ୱପ୍ନ ଦୋଷ ଯେତେବେଳେ ହେଲା ନାଇଁ ମୋତେ କାଢ଼ ବୋଲି କହିଲେ, ମୁଁ କାଢ଼ିବା ପାଇଁ ଚେଷ୍ଟା କଲି, କାଢ଼ିକିରି କିଛି କାଢ଼ିକିରି ପୁଣି ଆହୁରି ଭୟ କଲି। ତାପରେ ମୁଁ କ'ଣ କଲି, ଗାଁ ଲୋକମାନଙ୍କୁ ସମସ୍ତଙ୍କୁ ଡକେଇଲି, ପୁଣି ଡକେଇକିରି ସବୁ ଭାଇ ହେଇକିରି ସେଇଟାକୁ ଜଳରୁ ଉଦ୍ଧାର କରିକିରି ନେଲି। ଯେତେବେଳେ ଏ ପଥରଟା ତ ଆମକୁ ମିଳିଛି ମହାସିଂହର ସମ୍ପଦ, ଆଉ ଆମର ଅଜାପିଢ଼ି ଲୋକମାନେ ମଧ୍ୟ ଦେଖିନଥିଲେ, ଆମେ ଦେଖିଲୁ, ଆଉ ମହାସିଂହର ସମ୍ପତ୍ତି କାହିଁକି ମୁଁ ପର ହସ୍ତାନ୍ତର କରିବି ବୋଲିକିରି ମୁଁ ଲୁଚେଇ ଛୁପାଇକି ରଖିଲି। ବର୍ଷଟା ଚାଲି ଚାଲି ଆସିଲା ଯେ ତାର ଗୋଡ଼ଯାକ ରକ୍ତଦେହ ଫୁଟୁଥିଲା, ସେତେବେଳେ ସେ ଲୋକ ପଚାରିଲୁ ତୁମେ କିଏ କେଉଁଠୁ ଆସିଛ ବୋଲି କହିଲ, ନା ମୋର ଗୋଟେ ସ୍ୱପ୍ନ ହେଲା, ସ୍ୱପ୍ନ ହେବାରୁ ମୁଁ ଏଇ ଜାଗାକୁ ଏମିତି ଆସି କ'ଣ ପାଇଁ ଆସିଛୁ, ନା ଗୋଟେ ସ୍ୱପ୍ନ ହେଲା ଏଇଠି ମୁଁ ପାଣି ଧାର କରିବି ବୋଲିକି ଆସି ବୋଲି କହିବାରୁ ସେ କ'ଣ କଲା, ଏଇଠି ଗୋଟେ ଲିଙ୍ଗ ସ୍ଥାପନା କରିକି ପୂଜା ପାଠକଟା କଲା। ଏବେ ଯେଉଁଠାରୁ ଭଗବାନଙ୍କର ଆଶୀର୍ବାଦ ହେଲା ବୋଧେ ସିଏ କିଛି ଆମକୁ ଉଦ୍ଧାର କରିବା ପାଇଁ ଚାହିଁଲେ, ଆଉ ଜଳରୁ ଅର୍ଜୁନ ଚକ ରୂପରେ ସେମାନେ ଆମକୁ ଦେଖାଦେଲେ। ଅର୍ଜୁନ ଚକକୁ ଆଣିକି ଆମେ ସ୍ଥାପିତ କରିକି ପୂଜାର୍ଚ୍ଚନା ଚଳାଇଛୁ। ତାପରେ ବହୁତ ଗବେଷକ ଆସୁଛନ୍ତି ସାର୍, ଆସିକି ସମସ୍ତେ ପଚାରୁଛନ୍ତି ଏଇଟା ଆମେ ନେଇଯିବୁ, ଅମୁକ ଜାଗାରେ ପୂଜା କରିବୁ, ଏହା କରିବୁ, ସେୟା କରିବୁ, ଗବେଷଣା କରିବୁ, ଆମେ ଆଉ କାହାକୁ ନ ଦେଇକି ପୂଜାର୍ଚ୍ଚନା କରୁଛୁ। ଓଡ଼ିଶାର ବିଭିନ୍ନ ଅଞ୍ଚଳରୁ ଭିନ୍ନ ଭିନ୍ନ ସାମାଜିକ ଅନୁଷ୍ଠାନ ଓ ପୁରୁଣା ତଥ୍ୟ ଉପରେ ରୁଚି ରଖୁଥିବା କିଛି ଐତିହାସିକମାନେ ଆସି ପଥର ଚକଟିକୁ ଗବେଷଣା ନିମନ୍ତେ ନେବା ପାଇଁ ଅନୁରୋଧ କରିଥିଲେ, କିନ୍ତୁ ଗ୍ରାମବାସୀ ଦେବା ପାଇଁ ରୋକଠୋକ୍ ମନା କରିଦେଇଥିଲେ। ଏ ମହାସିଂହର ଅର୍ଜୁନ ଘାଟରେ ଏ ନଦୀରେ ଏକ ଅର୍ଜୁନ ଚକ ଉଦ୍ଧାର ହୋଇଛି। ଏ ଚକ ବହୁତ ଦିନ ହେଲା ଏଠି ରହିଥିଲା, କିନ୍ତୁ କିଏ ଜାଣିପାରୁନଥିଲେ। ଗୋଟେ ସ୍ଥାନୀୟ ଅଞ୍ଚଳରେ ଜଣଙ୍କୁ ସ୍ୱପ୍ନାଦେଶ ହେଲା, ସ୍ୱପ୍ନାଦେଶ ପରେ ଏ ଚକକୁ ଆଜି ଉଦ୍ଧାର କରିଛନ୍ତି। ଯେହେତୁ ଏଠାରେ ଏ ଗାଁର ଏ ଘାଟ ନା ଅର୍ଜୁନ ଘାଟ, ତେଣୁକରି ଏ ଗାଁ ଲୋକ ବି ସ୍ଥାନୀୟ ଅଞ୍ଚଳବାସୀ ବିଶ୍ୱାସ କରୁଛନ୍ତି ଏ ଚକ ବି ଅର୍ଜୁନଙ୍କର, ତେଣୁ ଏ ଚକକୁ ଅର୍ଜୁନଙ୍କ ଚକ ବୋଲି କହିକି ସ୍ଥାନୀୟ ଅଞ୍ଚଳରେ ପୂଜାର୍ଚ୍ଚନା କରୁଛନ୍ତି। ବର୍ତ୍ତମାନ ବିଭିନ୍ନ ସ୍ତରରୁ ସାଂସ୍କୃତିକ ପ୍ରତ୍ନତତ୍ତ୍ୱ ବିଭାଗ ଆସିକି ଆମର ଆସିଥିଲେ, କିନ୍ତୁ ସ୍ଥାନୀୟ ଅଞ୍ଚଳବାସୀ ଏ ଚକକୁ ଦେବାକୁ ମନା କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ବର୍ତ୍ତମାନ ଖୁସିର ମାହୋଲ ଅଛି ଓ ଏ ଚକକୁ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳବାସୀ ପୂଜାର୍ଚ୍ଚନା କରୁଛନ୍ତି। କନ୍ଧମାଳ ଜିଲ୍ଲା କନୁଆ ଗାଁ ମହାସିଂ ଅର୍ଜୁନ ଘାଟରୁ ରାମାନନ୍ଦ ଘଡ଼େଇ, ଅର୍ଗସ ନ୍ୟୁଜ୍।
जदि आपन को आम भिडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।